ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ, ଭୁବନେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।